ରାୟଗଡ଼ା ଏମ୍ଭିଆର୍ ଆର୍ଟିଓ ପରିଚୟ ଦେଇ ଗାଡ଼ିମାନଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବା ଖବର ପାଇ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ରାୟଗଡ଼ା କେରଡ଼ାଠାରେ ଗେଟ୍ ବନ୍ଦ ହେବା ପରେ ସେହି ସ୍ଥାନରେ କେତେକ ସ୍ଥାନୀୟ ଲୋକ ନିଜକୁ ଏମ୍ଭିଆଇ ଓ ଆର୍ଟିଓ ବୋଲି ପରିଚୟ ଦେଇ ବାହାରୁ ଆସୁଥିବା ଟ୍ରକ୍ମାନଙ୍କଠାରୁ ଜୋର ଜବରଦସ୍ତ ଗାଡ଼ିର କାଗଜପତ୍ର ନଥିବା ଦର୍ଶାଇ ଗାଡ଼ି ପିଛା 500 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଏହି ଘଟଣା ସ୍ଥାନୀୟ ପୋଲିସ ପାଖରେ ବାରମ୍ବାର ଅଭିଯୋଗ କଲେ ବି ପୋଲିସ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନଥିଲା। ଏହାପରେ ଗତକାଲି ରାୟଗଡ଼ା ଥାନା SDPO ରାଜକିଶୋର ଦାସଙ୍କ ନିକଟରେ ଅଭିଯୋଗ ପରେ ଶେଷଖାଲ ପୋଲିସ ବାଧ୍ୟ ହୋଇ ଦିନ 3 ସମୟରେ କେରଡ଼ାଠାରେ ଚଢ଼ାଉ କରି ଏଥିରେ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣ ହେଲେ ରାୟଗଡ଼ା ରୋହିତ କଲୋନୀର ଡି ରମେଶ ଓ କେରଡ଼ା ଗ୍ରାମର ବି ଶ୍ରୀନିବାସକୁ ଗିରଫ କରିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସ ପ୍ରକାଶ କରିଛି। ସେମାନଙ୍କଠାରୁ ନଗଦ 9,500 ଟଙ୍କା ଜବତ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ TV।